ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଟିକେ ମୋର ବାହାରେ କାମ ଥିଲା, ପତିଦେବଙ୍କ ସହିତ ବାହାରକୁ ଯାଇଥିଲି, ତ ସେଥିପାଇଁ ଆଉ ରୋଷେଇ କରିପାରିନଥିଲି। ତ ଲଞ୍ଚଟା ଆଜି ବାହାରୁ ଆସିଥିଲା ଅର୍ଡ଼ର ହେଇକି। ତ ସେଥିପାଇଁ ସାଧା ମିଲ୍ଟେ ଆସିଛି। ତା ସହିତ ରାଇସ୍ ଅଛି, ତା ସହିତ ସାମ୍ବର ଅଛି, ରସମ ଅଛି, ତ ଭେରାଇଟି କାନାଡ଼ା ଫ୍ଲେଭରରେ, ମାନେ କାନାଡ଼ାର ସବୁ କିଛି ଅଛି, କାନାଡ଼ା ଖାଇବା। ତ ସେଥିପାଇଁ ସେ ବି ବହୁତ ଟେଷ୍ଟି ଲାଗୁଥିଲା। ତ ସବୁ ଆଣି ସବୁ ଖୋଲିଦେଲି। ଦେଖନ୍ତୁ, ସବୁ ବଢ଼ିଆ ସେ ପ୍ୟାକ୍ କରିକି ସବୁ ଦେଇଛନ୍ତି। ତ ବଢ଼ିଆ ସେ ପ୍ୟାକ୍ କରିକି ଦେଇଥିଲେ। ମୁଁ ତ କିଛି ବି ଢାଳି ନଥିଲା, କିଛି ବି କେଉଁଠି କିଛି ହେଇନଥିଲା। ତ ତାକୁ ସବୁ ଆଣିକି ଭଲସେ ଖୋଲିଦେଲି। ଖୋଲିଦେଇ ସାଙ୍ଗେ ସାଙ୍ଗେ ବାଢ଼ି ଆଣିଲି ଖାଇବା ପାଇଁ। ବହୁତ ଲେଟ୍ ହେଇଯାଇଥିଲା, ଭୋକ ଜୋରରେ ଲାଗୁଥିଲା, ଲେଟ୍ ହେଇଯାଇଥିଲା। ତ ସଙ୍ଗେ ସଙ୍ଗେ ବାଢ଼ି ଆଣିଲି, ସବୁ ଖାଇଦେଲି। ଖାଇସାରିଲା ପରେ ଦେଖନ୍ତୁ, ରାତିରେ ଆଜି ମୁଁ ରୁଟି ବନେଇବାକୁ ବାହାରିଥିଲି, କିନ୍ତୁ ଦେହଟା ଟିକେ ଭଲ ଲାଗୁନଥିଲା। ମୋ ଝିଅ ଦେଖନ୍ତୁ ମୋତେ ହେଲ୍ପ କରୁଛି, ରୁଟି ବେଲି ଦେଉଛି। ମୋ ଝିଅ ରୁଟି ମୋତେ ବେଲି ଦେଲା, ମୁଁ ସଙ୍ଗେ ସଙ୍ଗେ ସେକିଦେଲି। ସେକି ସାରିଲା ପରେ ଆଳୁ ବାଇଗଣ ଚୋଖା କରିନେଲି, କ୍ଷୀର ଗରମ କରିନେଲି। ମା ଝିଅ ମିଶିକି ଚାଲିଗଲୁ ଖାଇବା ପାଇଁ। ଖାଇକି ଚାଲିଲୁ ଶୋଇବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Bye bye, good night.